2021 ଡିସେମ୍ବର 25ରେ ଏକ ଟେଲିସ୍କୋପ୍ ସାଟେଲାଇଟ୍ ନାସା ଠାରୁ ଛଡ଼ାଯାଇଥିଲା। ଏହି ଟେଲିସ୍କୋପ୍ର ନାମ ଥିଲା ଜେମ୍ସ ୱେବ୍ ଟେଲିସ୍କୋପ୍। ଏହି ପ୍ରୋଜେକ୍ଟ ମାଧ୍ୟମରେ ପୃଥିବୀ ଇତିହାସରେ କିଛି ନୂଆ ହେବାର ଅଛି। ଆମ ସମସ୍ତଙ୍କ ଇଚ୍ଛା ଅଛି ଯେ କିପରି ଆମେ ଅତୀତକୁ ଯାଇପାରନ୍ତେ ଓ ଫ୍ୟୁଚରକୁ ମଧ୍ୟ ଯାଇପାରନ୍ତେ। କହିବାକୁ ଗଲେ ଟାଇମ୍ ଟ୍ରାଭେଲ୍। ହେଲେ ବର୍ତ୍ତମାନ ଏହା କିଛି ମାତ୍ରାରେ ସଫଳ ହୋଇଛି। ଆମେ ତ ଟାଇମ୍ ଟ୍ରାଭେଲ୍ କରିପାରିବାନି, କିନ୍ତୁ ଏହି ଟେଲିସ୍କୋପ୍ ମାଧ୍ୟମରେ ଆମେ ଅତୀତରେ ଯାହା ସବୁ ଘଟିଥିଲା ତାହାର ଫଟୋ ପାଇପାରିବା, ସେସବୁ ଦେଖିପାରିବା। ବ୍ରହ୍ମାଣ୍ଡର ସବୁଠାରୁ ରହସ୍ୟମୟ ବ୍ଲାକ୍ ହୋଲ୍ର ପର୍ଦ୍ଦାଫାଶ ହେବାକୁ ଯାଉଛି। ବିଗ୍ ବ୍ୟାଙ୍ଗ୍ ବିଷୟରେ ମଧ୍ୟ ବହୁତ କିଛି ତଥ୍ୟ ଗୋପନରେ ଥିଲା, ସେସବୁର ପର୍ଦ୍ଦାଫାଶ ହେବ। ଆପଣମାନେ ଯଦିଓ ବିଗ୍ ବ୍ୟାଙ୍ଗ୍ ଓ ବ୍ଲାକ୍ ହୋଲ୍ ବିଷୟରେ କିଛି ଜାଣିନାହାନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ସେ ଉପରେ ବିସ୍ତୃତ ଭାବରେ ବୁଝାଇବି। ଜେମ୍ସ ୱେବ୍ ଟେଲିସ୍କୋପ୍ ପୂର୍ବରୁ ପୃଥିବୀରେ ଛଡ଼ାଯାଇଥିଲା ହବଲ୍ସ ଟେଲିସ୍କୋପ୍। ଏହି ଟେଲିସ୍କୋପ୍ ବହୁତ କିଛି ଫଟୋ ଆମକୁ ଦେଇଅଛି ଏବଂ ଏବେ ବି ଆକାଶମଣ୍ଡଳରେ ଘୁରି ବୁଲୁଛି। ହବଲ୍ସ ଟେଲିସ୍କୋପ୍ ଏହିପରି ଫଟୋ ସବୁ ଦେଇଥିଲା ଯାହା ଦେଖାଯାଉଥିଲା ତ ଭଲ, କିନ୍ତୁ ଆହୁରି କିଛି ତ୍ରୁଟି ରହିଯାଇଥିଲା। ତାହାକୁ ସମ୍ପୂର୍ଣ୍ଣ କରିବା ପାଇଁ ଜେମ୍ସ ୱେବ୍ ଟେଲିସ୍କୋପ୍ ସେହି ଫଟୋର ଏହିପରି ରୂପ ଦେଖିବାକୁ ମିଳିଛି। ସେହି ଫଟୋର ପଛଭାଗ ମଧ୍ୟ ଦେଖିବାକୁ ମିଳିଛି ଏବଂ ହାଇ କ୍ୱାଲିଟି ହାଇ ଡେଫିନେସନ୍ ଫଟୋ ମିଳିବ। ଏହି ଟେଲିସ୍କୋପ୍ ଲାଇଟ୍ର ଇନଫ୍ରାରେଡ୍କୁ କ୍ୟାପଚର୍ କରିବ। ଇନଫ୍ରା ଲାଟିନ୍ ଭାଷାରୁ ଆସିଅଛି। ଇନଫ୍ରାର ଅର୍ଥ ହେଲା ଲାଇଟ୍ର ତଳ ଭାଗକୁ ବୁଝାଇଥାଏ। ଇନଫ୍ରାରେଡ୍ ଲାଲ ରଙ୍ଗର ରଶ୍ମିର ତଳ। ବିଭିନ୍ନ କଲରର ଲାଇଟ୍ ଆମେ ଦେଖିଅଛୁ। ଅଧିକ ଦୂରକୁ ଡିଷ୍ଟାନ୍ସ ଟ୍ରାଭେଲ୍ କରିଥାଏ ଲାଲ ରଙ୍ଗର ରଶ୍ମି। ରେଡ଼ିଓ ଆମେ ଯେପରି ଶୁଣିଥାଉ ଓ ଆମେ ଜାଣିଅଛୁ ଯେ ସେ ପାଣିର ତରଙ୍ଗ ବା ଢେଉ ପରି ରେଡ଼ିଓର ୱେବ୍ ଲାଇନ୍ ଯେତେ ବଡ଼ ହେବ ସେତେ ଅଧିକରୁ ଅଧିକ ବଡ଼ ଘର ଆରପାରିକୁ ଯାଇପାରିବ, ଡିଷ୍ଟାନ୍ସ ଟ୍ରାଭେଲ୍ କରିଥାଏ। ଲାଇଟ୍ ତା'ର ଡିଷ୍ଟାନ୍ସ ଟ୍ରାଭେଲ୍ କରିବା ସମୟରେ ତା'ର ଗତିରେ ଷ୍ଟ୍ରେଚ୍ ଆଉଟ୍ ହୋଇଥାଏ, ଲାଲ ରଙ୍ଗ ଆଡ଼କୁ ଚାଲି ଯାଇଥାଏ। ଜେମ୍ସ ୱେବ୍ ଟେଲିସ୍କୋପ୍ରେ ବହୁତ ବଡ଼ ବଡ଼ ମିରର ସବୁ ଲଗାଯାଇଅଛି। ଆଉ ସେସବୁ ସୁନାର ମିରର। ସୁନା ରେଡ୍ କଲର୍କୁ ଭଲରେ କ୍ୟାପଚର୍ କରିପାରେ। ଆଉ ବଡ଼ ମିରର ଲଗାଇବା କାରଣ ହେଲା ଯେତେ ବଡ଼ ମିରର ସେତେ ଅଧିକ ଲାଇଟ୍କୁ କ୍ୟାପଚର୍ କରିବ ଓ ସେତେ ଅଧିକ ହାଇ ରେଜୁଲେସନ୍ ଫଟୋ ମିଳିବ। ଏହି ପ୍ରୋଜେକ୍ଟ କରିବାରେ ଅଧିକରୁ ଅଧିକ ଟଙ୍କା ଲାଗୁଥିଲା। ସେଥିପାଇଁ ନାସା ତା'ର ଅଲଗା କେତେ ଗୁଡ଼ାଏ ପ୍ରୋଜେକ୍ଟର ଟଙ୍କା ସବୁ ଏଠି ଲଗାଇ ଏହି ପ୍ରୋଜେକ୍ଟର କମ୍ପ୍ଲିଟ୍ କରିବାରେ ଲାଗିଛି। ଏହି ଟେଲିସ୍କୋପ୍ କରିବାରେ 10 ବିଲିୟନ୍ ଟଙ୍କାର ଖର୍ଚ୍ଚ ହେଉଛି। 10 ବିଲିୟନ୍ ଡଲାରର ଇଣ୍ଡିଆ ଟଙ୍କା ହିସାବରେ ପାଖାପାଖି 80,000 କୋଟି ଟଙ୍କା। ଏତେ ଗୁଡ଼ାଏ ଟଙ୍କା ତିଆରି ହୋଇଥିବା ଟେଲିସ୍କୋପ୍ ଟିକେ ବି କୌଣସି ମାତ୍ରାରେ ଭୁଲ ହୋଇଯାଏ ତାହେଲେ ପ୍ରୋଜେକ୍ଟ ଫେଲ୍ କୁହାଯିବ। ଏହି ଟେଲିସ୍କୋପ୍ ପାଇଁ ବହୁତ ବଡ଼ ଚୁନୌତି ସାମ୍ନା କରିବାକୁ ପଡ଼ିଲା। ଏହା ଲାଇଟ୍ର ଇନଫ୍ରାରେଡ୍କୁ କ୍ୟାପଚର୍ କରିବା। ଇନଫ୍ରାରେଡ୍ ଲାଇଟ୍ର ହିଟ୍ରୁ ବାହାରିଥାଏ। ଯଦିଓ ଇନଫ୍ରାରେଡ୍କୁ ଏହି ଟେଲିସ୍କୋପ୍ କ୍ୟାପଚର୍ କରେ, ତାହେଲେ ଟେଲିସ୍କୋପ୍ ମଧ୍ୟ ତା'ଠାରୁ ହିଟ୍ ପ୍ରଡ୍ୟୁସ୍ କରିବ। ତାହେଲେ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ଏହାକୁ ଯଦିଓ -223 ଡିଗ୍ରୀ ସେଲସିୟସରେ ରଖାଯାଏ, ତାହେଲେ ଏହା ସମ୍ଭବ ହୋଇପାରିବ। ପୃଥିବୀରେ
-89 ଡିଗ୍ରୀରୁ କେବେ ବି ତଳକୁ ତାପମାତ୍ରା ଖସି ନାହିଁ। ଏବଂ ରହିଲା ଚନ୍ଦ୍ର, ସେଠାରେ -170 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଯାଇଥାଏ ଏବଂ ସୂର୍ଯ୍ୟର ରଶ୍ମି ତା ଉପରେ ପଡ଼ିଲେ 120 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ପହଞ୍ଚିଥାଏ। ତାହେଲେ ସେଠାରେ ମଧ୍ୟ ପ୍ରୋବ୍ଲେମ୍ ହେବ। -223 ସ୍ପେସ୍ରେ ମିଳିପାରିବ, ହେଲେ ତାଠାରେ ମଧ୍ୟ ସୂର୍ଯ୍ୟ କିରଣ ପଡ଼ିଲେ ପ୍ରୋବ୍ଲେମ୍ ହେବ। ସେଥିପାଇଁ ତାକୁ L2 ପଏଣ୍ଟରେ ରଖାଯିବାକୁ ପଡ଼ିବ। L2 ହେଲା ପୃଥିବୀର ସୂର୍ଯ୍ୟ ଚାରିପାଖରେ ଯେମିତି ଘୂରିବ, ସେଇ ଏକ୍ଜାକ୍ଟ ପଏଣ୍ଟରେ ତା ପଛେ ପଛେ ତା ଛାଇ ଦେଇ ଗତି କରିବ ଓ ସୂର୍ଯ୍ୟ ହିଟ୍କୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ଏହି ବିଷୟରେ ବୈଜ୍ଞାନିକମାନଙ୍କୁ ଚ୍ୟାଲେଞ୍ଜ ହେଲା ଯେ କି ପ୍ରକାର ଧାତୁ ତାକୁ ପ୍ରୋଟେକ୍ଟ କରିବ। ବହୁତ ଗବେଷଣା ପରେ ପାଇଲେ ଯେ କ୍ୟାପ୍ଟନ ଧାତୁ ପ୍ରୋଟେକ୍ଟ କରିବ। ସେଥିପାଇଁ କ୍ୟାପ୍ଟନ ଧାତୁରେ ତାକୁ ଆଚ୍ଛାଦିତ ପାଇଁ ଟେନିସ୍ ଗ୍ରାଉଣ୍ଡ ଯେତିକି ବଡ଼ ତାକୁ 5 ଲେୟାର ବିଭକ୍ତ କରାଗଲା ଏବଂ ଅନ୍ୟ କେତେ ଗୁଡ଼ାଏ ଧାତୁ ମିଶାଇ ତାର ହିଟ୍ ପ୍ରୋଟେକ୍ଟ ପାଇଁ ବ୍ୟବହାର କରାଗଲା। ବର୍ତ୍ତମାନ ଜେମ୍ସ ୱେବ୍ ଟେଲିସ୍କୋପ୍ ବହୁତ କିଛି ଫଟୋ ସବୁ ପଠାଇବାରେ ଲାଗିଛି। ବ୍ରହ୍ମାଣ୍ଡର ବହୁତ ଗୁଡ଼ାଏ ବିଷୟ ପର୍ଦ୍ଦାଫାଶ କରିବାରେ ଲାଗିଛି। ଏହି ଟେଲିସ୍କୋପ୍ ଯଦିଓ ଏହି ଟପିକ୍ ଆପଣମାନଙ୍କୁ ପସନ୍ଦ ଲାଗୁଛି, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।